ମା ଯାଉଛି ଝିଅ କାନ୍ଦୁଛି। କରୋନା ସହ ଲଢ଼େଇ କରିବାକୁ ଘରେ କୁନି ଝିଅକୁ ଛାଡ଼ି ଡ୍ୟୁଟି ବାହାରି ଯାଉଛି ମା। ବିଦାୟ ପୂର୍ବରୁ ତା ଗେଲି ଝିଅକୁ ଗେଲ କରି ଯିବା ବେଳେ ବିଚ୍ଛେଦର ମୁହୂର୍ତ୍ତକୁ ବୁଝିପାରୁଛି ଏଡ଼ିକି ବକଟେ ଛୁଆ। ମା ଯାଉଥିବାରୁ ଝିଅ ରାହ ଧରି କାନ୍ଦୁଛି ତ ମା ବି ସଂକଟ ସମୟରେ ନିଜ ଲୁହକୁ ଲୁଚାଇ କର୍ତ୍ତବ୍ୟ କରିବାକୁ ଧୀରେ ଧୀରେ ମମତାଠୁ ବିଦାୟ ନେଉଛି। ସ୍କୁଟି ଆଗେଇ ମା ଘରୁ ବାହାରି ଯାଉଛି ସିନା, ହେଲେ ମାର ଫେରିବା ବାଟକୁ ତା କୁନି ଝିଅ ଲୁହ ଭିଜା ଆଖିରେ ଆଖି ଅପେକ୍ଷା ନେଇ ଚାହିଁ ରହିଛି। ଭୂତାଣୁ ଭୟରେ ଭୟଭୀତ ସାରା ବିଶ୍ୱ। ଅଦୃଶ୍ୟ ଶତ୍ରୁକୁ ଅଟକାଇବାକୁ ଆଗେଇ ଆସିଛନ୍ତି ଦେଶବାସୀ। ଆଉ ସମସ୍ତଙ୍କୁ ସୁରକ୍ଷା ଦେବାକୁ ରକ୍ଷା କବଚ ସାଜିଛନ୍ତି କରୋନା ଯୁଦ୍ଧର ଆଗଧାଡିର ଯୋଦ୍ଧା। କିଏ ପରିବାର ଭରିଛି ତ କିଏ ପିଲାକୁ ଛାଡ଼ି ରାତିଦିନ ଡ୍ୟୁଟି କରୁଛି। ତ୍ୟାଗ ଓ ସମର୍ପଣ ଭାବ ନେଇ ଭାରତ ଭୂମିରେ କରୋନାକୁ ହରାଇବାକୁ ପଣ କରିଛନ୍ତି ଏହି ରକ୍ଷକମାନେ। ତେବେ ସେମିତି ଜଣେ ମହିଳା ସିପାହୀ ସଂକଟ ସମୟର ସିଂହ ବାହିନୀ ହେଉଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଗାଁର କନଷ୍ଟେବଲ ସୁମିତ୍ରା ବେହେରା, ଯିଏ ମମତା ମୁକାବିଲା ମଝିରେ ସ୍ନେହର ସେତୁଟେ ସାଜିଛନ୍ତି। ଦେଶର ସମ୍ବେଦନଶୀଳ ପରିସ୍ଥିତିରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାକୁ ଯେତେବେଳେ ପୁଲିସ ଆଗେଇ ଆସୁଛି, ଠିକ୍ ସେତିକି ବେଳେ ସୁମିତ୍ରା ବା କେମିତି ଘରେ ହାତ ବାନ୍ଧି ବସି ପାରିଥାନ୍ତେ। ତେଣୁ ନିଜ 10 ମାସର ଝିଅକୁ ଘରେ ଛାଡ଼ି ସାରା ଦେଶକୁ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି ସୁମିତ୍ରା। बहुत दुख आसचे माने एते दुख आसचे जे निजे को कंट्रोल करिवनी कांद आसचे भी कौन करिया चाकरी करची एबे जो सिचुएशन लोक माने केमती सचेतन रहिबे सुस्थ रहिबे सेति आम पुलिस टीम बहुत सजग रोचे केमती बुझा सुझा कर घरे रही परामर्श दौचे घरे रहिले निजे को सुरक्षित रखिए परिवार सहित से सुस्थ रहिबे। तेबे घरर आउ निज झीर सबुतक काम तुटाई ताला बंद बेले ड्यूटी करने बाहरी आसती सुमित्रा। सेपटे कोरोना कौन बुझी नथिबा ए कुनी झील किंतु बेस भल भावे बुझी सारी कि ए विपद समय ता पुलिस माँ ही महामारी मुकाबिला करिबो आउ ममता को घरे छाड़ी बाहर को बाहरिबो। सेथिपई बोधे मन को बुझाई माँ को सिपाही सजाउछि ड्यूटी बाहरिबा बेले खाकी टोपी पिंधाई विजयर टीका पिंधाई देउछि ए कुनी झील। आउ ता हसर हथियार देई माँ को मुकाबिला पई हाथ हलाई विदाय दउछि। कंटापड़ार आर्तत्राण दास को रिपोर्ट, कनक न्यूज।